ଜଳ ଯାତନାର ଶିକାର 15 ଆଦିବାସୀ ପରିବାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଭାଦୁପାଣି ଗାଁ କଥା। ଗାଁରେ ପାନୀୟ ଜଳର କୌଣସି ଉତ୍ସ ନାହିଁ। ସେମାନେ ବାଧ୍ୟ ହୋଇ ଏକ ଦୀର୍ଘ ବର୍ଷ ହେବ ବାଧ୍ୟ ହୋଇ ଏକ ପଥର କୂଅରୁ ଦୂଷିତ ପାଣି ସଂଗ୍ରହ କରି ପିଉଛନ୍ତି ଏବଂ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ତତ୍ସହିତ ଗାଁକୁ ଆସିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡରୁ ସମ୍ପୂର୍ଣ୍ଣ ରିପୋର୍ଟ। ରାସ୍ତା ସମସ୍ୟା ଦୁର୍ଗମର ଅଭିଶପ୍ତ ଗାଁ ଭାଦୁପାଣି ସମସ୍ୟା ଯାହାର ପିଛା ଛାଡ଼ିନି। ଜଙ୍ଗଲ ପାଖ ଏହି ଗାଁ ଦେଖିଲେ ଲାଗିବ ସତେ ଯେମିତି ଜଙ୍ଗଲ ଡେଇଁପାରେନି ବିକାଶ। 19 ଆଦିବାସୀ ପରିବାର ବସବାସ କରୁଥିବା ଏହି ଅଞ୍ଚଳରେ ବିକାଶ ପାଦ ପକାଇନି। ପାଣି ଏଠି ମୁଖ୍ୟ ସମସ୍ୟା। ସାହିବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ଅଛି, ମାତ୍ର ସେଥିରୁ ଗୋଟିଏ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟଟିରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହଁ। ପ୍ରଶାସନ ପକ୍ଷରୁ ଗତ କିଛି ଦିନ ପୂର୍ବରୁ ସାହିକୁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିଲା, ମାତ୍ର ସେ ବି ଆସୁନି, ଫଳରେ ପରିତ୍ୟକ୍ତ କୂଅ ପାଣି ଆଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଗାଁର ଆମର ପାଣିର ବହୁତ ଅସୁବିଧା ହେଉଛି, ପୁରା ଦୂଷିତ ପାଣି ପିଉଛୁ। ହଁ, ସରପଞ୍ଚକୁ ବି କୁହାଯାଇଛି, ବିଡିଓକୁ ବି ଆଉ ଚେୟାରମ୍ୟାନ୍କୁ ବି କୁହାଯାଇଛି। ନିହାତି ସେଟା ମୁଖ୍ୟ ଏହାର କାମଟା, ସେଟା ମାନେ ଆଜିକାଲି ତ ଯାହା ଯିବାର ବି ଏମିତି ନାହିଁ, ଖାଲି ମୋବାଇଲ୍ ଦ୍ୱାରା ହେଉଛି। ଟାୱାର୍ ନାହିଁ ହେଲେ କେମିତି ଫୋନ୍ ବି ନାହିଁ ହେଉଛି, କିଛି ବି ନାହିଁ ହେଉଛି। ଯେନି ଆମର ଟାୱାରଟା ଆଉ ରାସ୍ତାଟା ପାଣିଟା ଆମର ତିନିଟା ଆମର ନିହାତି ଦରକାର। ଆଜି ପର୍ଯ୍ୟନ୍ତ ସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ହୋଇନି। ପାହାଡ଼ ଜଙ୍ଗଲ ଭରା ପଥରିଆ ରାସ୍ତା ପାଲଟିଛି ଯିବା ଆସିବାର ପ୍ରମୁଖ ମାଧ୍ୟମ। ଏହି ରାସ୍ତାରେ ଦିନରେ ଯିବା ଆସିବା କଷ୍ଟକର ହେଉଥିବା ବେଳେ ରାତିରେ ଅବସ୍ଥା କ'ଣ ହେଉଥିବ ତାହା ଅନୁମାନ କରିପାରୁଥିବେ। ସେଭଳି ବିଲ ହିଡ଼ ଦେଇ ନିତିଦିନ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ପାଣି ଅସୁବିଧା ହେଉଛି, ଏଠି କୂଅ ନାହିଁ, ନଳକୂପ ନାହିଁ, ମାଟି କୂଅ ପଥର କୂଅ ଅଛି, ଆଉ ପାଣି ପିଇବା ପାଇଁ ବହୁତ ଦୂରିଆକୁ ଯାଇକି ହେଉଛି। ଛୁଆ ନେଇକରି ଖରାରେ ବହୁତ ହଇରାଣ ହେଇଯାଉଛୁ। ପାଣି ପାଣି ଅସୁବିଧା ହେଇଛି ବୋଲି ତୁମେ କାହାକେ ଜଣେଇଥିଲ? ସରପଞ୍ଚ ଭିଡ଼ିଓ? ହଁ, ସମକାକେ ଜଣେଇ ଅଛି, ସରପଞ୍ଚକୁ ଭିଡ଼ିଓକୁ ବୋଲ। ସେମାନେ କହିଲେ 2 ଦିନ ପାଣି ଯୋଗାଇ ଦେଲେ, ଆଉ ପାଣି ଦେଲେ ନାହିଁ। ସରକାରକୁ ଆମେ କହିବା ପାଇଁ ଆମ ମାନେ ପିଇବା ପାଇଁ ଟିକେ ସୁବିଧା ହଉ, ନଳକୂପ ହଉ କି ଗାଧୋଇବା ପାଇଁ ବି ବହୁତ ଅସୁବିଧା ହେଇଯାଉଛି, ସେଥିପାଇଁ ପୋଖରୀ ଗୋଟେ ଦରକାର। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏଠାରେ ଅପହଞ୍ଚ। ରାସ୍ତା ପାଣି ଭଳି ସମସ୍ୟା ପ୍ରତିଦିନ ଅଞ୍ଚଳବାସୀଙ୍କ ସମସ୍ୟା ମଧ୍ୟକୁ ଟାଣି ନେଉଛି। ଗୋଟିଏ ପଟେ ଜଳ ଯାତନ ଦେଉଥିବା ବେଳେ ରାସ୍ତା ପାଇଁ ହେନସ୍ତ ହେଉଛନ୍ତି ଅଞ୍ଚଳବାସୀ। ପାନୀୟ ସମସ୍ୟା ନେଇ ଗ୍ରାମବାସୀ ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଏଯାଏଁ କୌଣସି ସମାଧାନ ହୋଇପାରିନି। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ପ୍ରଶାସନ ଆଉ କେତେ ଦିନ ସମୟ ନେଉଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳ ବ୍ଲକ ଭାଦୁପାଣି ଗାଁରୁ ରଞ୍ଜନ କୁମାର ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।